ପିଲାମାନେ, ଯେଉଁମାନେ ସବୁ ପେଡ଼୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ରିଭିଜନ୍ ଆଜିଠୁ ଷ୍ଟାର୍ଟ ହେଲା, ଜଏନ୍ ହେଇଯିବ। ଯିଏ ବି ଚାହୁଁନ, ଫ୍ରିରେ ତୁମେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା ଡାଇରେକ୍ଟ ଏଇ ଯେଉଁ ଗ୍ରୁପ୍ ଦେଖୁଛ, ଗ୍ରୁପ୍ ଉପରେ କ୍ଲିକ୍ କରିବ। ଉପରେ ପୁରା ଏଇ ଯେଉଁ ଉପରେ, ୟା ଉପରେ କ୍ଲିକ୍ କରିବ, ଠିକ୍ ଅଛି। କ୍ଲିକ୍ କଲା ପରେ ତୁମର ଏଇ ଟାଇପ୍ର ଆସିବ, ଯେଉଁଠି ଦେଖିପାରିବ ମେମ୍ବର, ମିଡ଼ିଆ, ଫାଇଲ୍ସ, ଲିଙ୍କ୍ସ, ଠିକ୍ ଅଛି। ଫାଇଲ୍ସକି ଯିବ ବା ଲିଙ୍କ୍ସକୁ ଯିବ, ଠିକ୍ ଅଛି। ଫାଇଲ୍ସକି ଯିବ, ଉପରକୁ ଟିକେ ସ୍କ୍ରୋଲ୍ କରିବ। କଲା ପରେ ଏଇଠି ଗୋଟେ ସର୍ଚ୍ଚ ବାର୍ ଆସିବ। ଏଇଠି ଲେଖିଦେବ ତୁମର ଯେଉଁ ସବଜେକ୍ଟ, ସେଇ ସବଜେକ୍ଟରେ ଯେଉଁ ଯେଉଁ PDF ସବୁ ଅପଲୋଡ଼ ହେଇଥିବ, ସେଇଟା ଏଠି ପାଇଯିବ। ଲିଙ୍କ୍ସକୁ ଯିବ, ସେମିତି ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବ। ମୁଁ ତୁମକୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ସପୋଜ୍ ଗୋଟେ ପିଲା ଇଂଲିଶ ଅନର୍ସ ପିଲା ଇଂଲିଶ ସର୍ଚ୍ଚ କରିଦେଲା, ସରି, ଇଂଲିଶ ସର୍ଚ୍ଚ କରିଦେଲା। ଦେଖ, ଇଂଲିଶରେ ଯାହା ବି ସବୁ ଅପଲୋଡ଼ ହେଇଥିବ, ଗୋଟେ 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 କରିକି ଆସିଯିବ, ଠିକ୍ ଅଛି। ଦେଖିପାରୁଥିବ, ଇଂଲିଶରେ 1000 MCQ ଏଇଠି ଗୋଟେ ଅଛି, ଗୋଟେ 9700 ପ୍ଲସ୍ MCQ ଅଛି, ଠିକ୍ ଅଛି। ଏଇଭଳି ଭାବରେ ବହୁତ ସାରା MCQ ଅଛି, ଏଇଠୁ ସବୁ ପାଇଯିବ, ଆରାମସେ ପଢ଼ିବ। ଯାହା ବି ଯାହା ଅନର୍ସ, ଏମିତି ସର୍ଚ୍ଚ କଲେ ପାଇବ। ଖାଲିଟାରେ ବସିଗଲେ କିଛି ହେବନି। ତୁମକୁ ଦିଆଯାଉଛି ଜିନିଷ, ତାକୁ ତୁମେ ୟୁଟିଲାଇଜ୍ କରିବାକୁ ପଡ଼ିବ। ତାପରେ ତୁମର ରିଭିଜନ୍ ଟାଇମ୍ ଟେବୁଲ୍ ଦେଇଦେଇଛି ଭିଡ଼ିଓ, ତାକୁ ଦେଖ, ଦେଖିକି ଭଲସେ ପ୍ରାକ୍ଟିସ୍ କର।